ମାସ ମଧ୍ୟରେ କାର୍ତ୍ତିକ ମାସଟେ ସାର। ପ୍ରାତଃ ସ୍ନାନ କରି ମୁକ୍ତି ଲଭନ୍ତି ଯେ ନର। ବିଶେଷ ତୁଳସୀ ପୂଜା ହୁଅଇ ବିଧିରେ, ଆହା ହୁଅଇ ବିଧିରେ। ରାଇ ଦାମୋଦର ପୂଜା ହୁଏ ମାସରେ। ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ବାର। ବେଶ ଆରମ୍ଭନ୍ତି ଜାଣ ରାଧା ଦାମୋଦର। କାର୍ତ୍ତିକ ଶୁକ୍ଳ ଦଶମୀ ଦିନ ପର୍ଯ୍ୟନ୍ତେ ରାଇ ଦାମୋଦର ବେଶ ହୁଅନ୍ତି ଜଗନ୍ନାଥେ। କାର୍ତ୍ତିକର କୃଷ୍ଣ ତ୍ରୟୋଦଶୀ ଧନ୍ୱନ୍ତରୀ। ଜନ୍ମ ଜୟନ୍ତୀ ପାଳନ୍ତି ସର୍ବ ନର ନାରୀ। ଅମାବାସ୍ୟାରେ ପାଳିତ ହୁଏ ଦୀପାବଳି। ଅମାବାସ୍ୟାରେ ପାଳିତ ହୁଏ ଦୀପାବଳି। ମହାଲକ୍ଷ୍ମୀଙ୍କର ପୂଜା ପୁଣି ଶ୍ୟାମା କାଳୀ। ମହାଲକ୍ଷ୍ମୀଙ୍କର ପୂଜା ପୁଣି ଶ୍ୟାମା କାଳୀ। ମହାଳୟାରେ ପିତୃଙ୍କୁ କରି ଆବାହନ। ଦୀପାବଳିରେ କରନ୍ତି ଗୃହେ ଦୀପଦାନ। ଦୀପାବଳିରେ କରନ୍ତି ଗୃହେ ଦୀପଦାନ। ପୟା ଶ୍ରାଦ୍ଧ ବୋଲି ନାମ ଅଟଇ ତାହାର। ଦୀପଦାନ କଲେ ସେ ହୁଅନ୍ତି ଉଦ୍ଧାର, ଆହା ହୁଅନ୍ତି ଉଦ୍ଧାର। ଦଶକନ୍ଧ ବିନାଶିଣ ପ୍ରଭୁ ସୀତାକାନ୍ତ। ଏହି ଦିନ ଅଯୋଧ୍ୟାରେ ହେଲେ ଉପଗତ। ତେଣୁ ଦୀପ ଜାଳି ତାଙ୍କୁ କରନ୍ତି ସ୍ୱାଗତ, ଆହା କରନ୍ତି ସ୍ୱାଗତ। ଅଯୋଧ୍ୟାର ନର ନାରୀ ହୋଇ ଆନନ୍ଦିତ। ଗିରି ଗୋବର୍ଦ୍ଧନ ପୂଜା କାର୍ତ୍ତିକେ ହୁଅଇ। ଅଁଳା ନବମୀରେ ରାଧା ପାଦ ଦେଖ ଯାଇ। ହବିଷ୍ୟାଳୀଙ୍କର ଦୀପ ଆକାଶକୁ ଉଠେ, ଆହା ଆକାଶକୁ ଉଠେ। ଆକାଶ ଦୀପ ଦର୍ଶନେ ସର୍ବ ପାପ ତୁଟେ, ଆହା ସର୍ବ ପାପ ତୁଟେ। ପଞ୍ଚୁକ ପାଞ୍ଚ ଦିନରେ ପାଞ୍ଚ ଗୋଟି ବେଶ। ଦର୍ଶନେ ଆନନ୍ଦ ଲଭେ ଭକତ ଅଶେଷ। ଲକ୍ଷ୍ମୀ ନାରାୟଣ ବେଶ ପୁଣି ବାଙ୍କ ଚୂଡ଼ା, ଆହା ପୁଣି ବାଙ୍କ ଚୂଡ଼ା। ତ୍ରିବିକ୍ରମ ବେଶ ପୁଣି ବେଶ ଡାଳକିଆ। ତ୍ରିବିକ୍ରମ ବେଶ ପୁଣି ବେଶ ଡାଳକିଆ। ଲକ୍ଷ୍ମୀ ନୃସିଂହ ବେଶଟି ଚତୁର୍ଦ୍ଦଶୀ ଦିନ। ବଡ଼ ଓଷା ପୁଣି ହୁଏ ଶିବ ଉତ୍ଥାପନ। ବଡ଼ ଓଷା ପୁଣି ହୁଏ ଶିବ ଉତ୍ଥାପନ। ପୂର୍ଣ୍ଣମୀରେ ବେଶ ବଢ଼େ ରାଜରାଜେଶ୍ୱର। ରାହାସ ପୂର୍ଣ୍ଣିମା ବୋଲି ବିଖ୍ୟାତ ସଂସାର। 6 ଦିନ ପଞ୍ଚୁକ ପଡ଼ଇଟି ଯେବେ, ଆହା ପଡ଼ଇଟି ଯେବେ। ନାଗାର୍ଜୁନ ବେଶ ହୁଅନ୍ତି ଜଗନ୍ନାଥ ତେବେ। ବୋଇତ ବନ୍ଦାଣ ସଙ୍ଗତେ ବାଲି ଯାତରା। ଆମ ହିନ୍ଦୁଙ୍କର ପ୍ରାଣ ଆମ ପରମ୍ପରା। ଆମର ଆରାଧ୍ୟ ପ୍ରଭୁ ଜଗତର ନାଥ। ଆମର ଆରାଧ୍ୟ ପ୍ରଭୁ ଜଗତର ନାଥ, ଆହା ଜଗତର ନାଥ। ତାଙ୍କରି ପାଦ ପଦ୍ମରେ କୋଟି ଦଣ୍ଡବତ। ତାଙ୍କରି ପାଦ ପଦ୍ମରେ କୋଟି ଦଣ୍ଡବତ।